ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ। ଦଶ ଦୀପାବଳି ଛୁଟିରେ ସମସ୍ତେ ଘରକୁ ଆସନ୍ତି। ଆସନ୍ତି ଛୁଟିରେ ମା ତେଣୁକରି ସ୍ପେଶିଆଲ ଗୁପଚୁପ୍ ଗୋଟେ ବନାଉଛନ୍ତି ସମସ୍ତଙ୍କ ପାଇଁ। ଆଜି ଆସନ୍ତୁ ଦେଖିବା ଗୋଟେ ସର୍ଟ ଭିଡ଼ିଓ, ମାଆଙ୍କ ହାତର ସ୍ୱାଦ ଗୁପଚୁପ୍ ଉପରେ ଆଜି କେମିତି ଆପ୍ଲାଏ ହେଉଛି। ଦେଖନ୍ତୁ, ତେଲ ମା ଗରମ କରି ରେଡ଼ି କରି ରଖିଥିଲେ। ପ୍ୟାକେଟ୍ ବାଲା ଯେଉଁ ମିଳେ ଗୁପଚୁପ୍ର, ସେଟା ଆଣି ଗୋଟେ ବାଇ ଗୋଟେ ପକାଇଛନ୍ତି। ଆଉ ଇଏ ତ ପୁରା ଫୁଲିକି ଟୁମକା ଟୁମା। ଆଉ କ'ଣ, କରୋନା ପରଠୁ ତ ଆଉ ଆଲାଉ ନାହିଁ ବାହାରେ ଖାଇବାର, ତେଣୁକରି ଯାହା ହେଉଛି ଘରେ ରିସର୍ଚ୍ଚ ଚାଲିଛି। ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ବାଇ ଗୋଟେ ଛଣା ହେଲା ପରେ ଆଉ ସହି ହେଲା ନାହିଁ। ଟ୍ରାଏ କଲି ଗୋଟେ ନେବା ପାଇଁ, ବଟ୍ ରେଷ୍ଟ୍ରିକ୍ସନ୍ ଫୁଲ୍ ଅଛି। ସବୁ ସରିଲା ପରେ ସମସ୍ତେ ଭାଗ ବାଣ୍ଟିକି ନେବେ। ଆଳୁ ସିଝେଇକି ତା'ର ପ୍ରପର୍ ମସଲା ବି ରେଡ଼ି ହେଲାଣି। ଖାଲି ବାଦାମ ଆଉ ଧନିଆ ପତ୍ର ପଡ଼ିବା ବାକି ଥିଲା। ଦହି ବି ଅଛି, ମିଠା ଦହି। ଯିଏ ଚାହିଁବ ମିଠା ପ୍ରକାର ଗୁପଚୁପ୍ ଖାଇପାରିବ। ଆଉ ଖଟା ପାଣି ତ ସ୍ୱାଦ ଯେତେ କହିଲେ ବି କମ୍। ଆଉ ଓହ, ଭାରି ମଜା। ଏଇ ଦେଖନ୍ତୁ ରେଡ଼ି, ଖାଆନ୍ତୁ, ଖୁଆନ୍ତୁ, ମଜା ନିଅନ୍ତୁ।